ନମସ୍କାର, ମୁଁ କୁନ୍ତଳା, ଏନ୍ଏନ୍ସି ଭାରତକୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅନ୍ତର୍ଗତ ପୁଟାସିଂ ରାଜସ୍ୱ ଗ୍ରାମ ବଦଳରେ ସେହି ନାମରେ ତୈକୁରଠାରେ ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଉପସ୍ଥାପିତ କରାଯାଇଥିଲା। ଯାହାକି ଆଜକୁ 45 ବର୍ଷ ହେବ ପୁଟାସିଂ ଓ ଆଖପାଖ ଗ୍ରାମବାସୀ ଏହାକୁ ବିରୋଧ କରି ଆସୁଛନ୍ତି। ଏହାକୁ ରାଜସ୍ୱ ଗ୍ରାମକୁ ସ୍ଥାନାନ୍ତରିତ କରାଗଲେ ଅଞ୍ଚଳର ଅନେକ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ଦାବି କରି ଆସୁଛନ୍ତି। ଏନେଇ ଗତ ମାସରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ପ୍ରତୀକ ଧାରଣା ସଦର ମହକୁମାଠାରେ ଦିଆଯାଇଥିଲା। କିନ୍ତୁ କିଛି ଫଳ ନହେବାରୁ ପୁନଃଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଚେତାବନୀ ଦେଇଛି ସଂଘର୍ଷ ମୋର୍ଚ୍ଚା। ଆଗାମୀ ଦିନରେ ପୁଟାସିଂ ଜନସାଧାରଣଙ୍କ ନ୍ୟାୟ ଦାବିକୁ ମାନି ନ ନିଆଯାଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମୋର୍ଚ୍ଚା ଚେତାଇ ଦେଇଛି। ତାଙ୍କର ଅଭିଯୋଗ ଏହିକି ଯେ, ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ଆଜିଯାଏଁ ସବୁ ଭିତ୍ତିଭୂମି ରହିଲେ ସରକାରଙ୍କ ମୌଳିକ ସୁବିଧା ପ୍ରତି ଦୃଷ୍ଟି ଦେଇପାରୁନି। ତେଣୁ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି ସଂଘର୍ଷ ମୋର୍ଚ୍ଚାର ଆବାହକ ତ୍ରିପତି ଗମାଙ୍ଗ, ସିପିଆଇଏମ୍ ଏଲ୍ର ମହେନ୍ଦ୍ର ପରିଡ଼ା, ବୃନ୍ଦାବନ ପିଡ଼ିକା, ଜୁନେଶ କାର୍ଜୀ, ରାମଚନ୍ଦ୍ର ପ୍ରାସ୍କା, ଅର୍ଚ୍ଚନା ଶବର, ଅମ୍ବିତା ଶବର, କୈଳାସ ଶବର, ଅନାମିଷ ଶବର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଗ୍ରାମବାସୀ ଏହାକୁ ବିରୋଧ କରି ଆସୁଛନ୍ତି। ଏହାକୁ ରାଜସ୍ୱ ଗ୍ରାମକୁ ସ୍ଥାନାନ୍ତରିତ କରାଗଲେ ଅଞ୍ଚଳର ଅନେକ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ଦାବି କରି ଆସୁଛନ୍ତି। ଆସନ୍ତୁ ସେ ବିଷୟରେ କିଛି ଜାଣିବା। ଦୀର୍ଘ 40 ବର୍ଷ ଧରିକିରି ଏ ଲଢ଼େଇ ଚାଲିଛି। ପ୍ରକୃତ ରେଭିନ୍ୟୁ ଗାଁ ହେଉଛି ପୁଟାସିଂ। ପୁଟାସିଂ ଠାରେ ପଞ୍ଚାୟତ କାର୍ଯ୍ୟାଳୟ ରହିବା କଥା, କିନ୍ତୁ ଯୋଜନାବଦ୍ଧ ଭାବରେ ହେଉଛି ସରକାର ଗୁଡ଼ା ତୈକୁର ଠାରେ ହେଉଛି ପଞ୍ଚାୟତ କାର୍ଯ୍ୟାଳୟ ନାମିତ କରିଛନ୍ତି। ତାଙ୍କୁ ତୁରନ୍ତ ପ୍ରକୃତ ପୁଟାସିଂ ଜାଗାକୁ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତର କରାଯାଉ। ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ସରକାର ଯଥାଶୀଘ୍ର ଯଦି ସମାଧାନ କରିବେ ନାହିଁ, ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତର କରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ହେଉଛି ଦକ୍ଷିଣ ଓଡ଼ିଶାରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଆଦିବାସୀ ଲୋକଙ୍କର ହକ ଏବଂ ଅଧିକାର, ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାର ପାର ହେଉଛି ଜୋରଦାର ଭାବରେ ଲଢ଼େଇ ହେବ। ଆମେ ଜିଲ୍ଲାପାଳକୁ ଆମେ ବର୍ତ୍ତମାନ ସେ ସ୍ମାରକପତ୍ର ମଧ୍ୟ ଦେବାକୁ ଯାଉଛୁ। ଧନେଶ୍ୱର ରାଉତଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।